প্রিয় বন্ধুগণ, আন্তরিক অভিনন্দন। ଆଜି ଫେବୃଆରୀ 2 ତାରିଖ ବିଶ୍ୱ ଆର୍ଦ୍ରଭୂମି ଦିବସ ପରିପ୍ରେକ୍ଷୀରେ ସମ୍ବାଦ ସାହିତ୍ୟକର ପଟ୍ଟାମୁଣ୍ଡାଇ ଓ ଆପୁଆ ଆୟୋଜନ କରିଥିବା କବିତା ପାଠଚକ୍ର ଅବସରରେ ମୁଁ ଆବୃତ୍ତି କରିବାକୁ ଯାଉଛି କିଛି ଯାଏ ଆସେ ନାହିଁ ଶୀର୍ଷକରେ ମୋର ସ୍ୱରଚିତ କବିତା। କିଛି ଯାଏ ଆସେ ନାହିଁ। ଅଦୃଶ୍ୟ ହେଲାଣି ମନଲୋଭା ବୃକ୍ଷରାଜି ପର୍ବତ ଶିଖରୁ ଘଞ୍ଚ ବନାନୀରୁ କୁଳୁ କୁଳୁ ନିନାଦିନୀ ଝରଣା କୂଳରୁ। ଅଦୃଶ୍ୟ ହେଲାଣି ମନଲୋଭା ବୃକ୍ଷରାଜି ପର୍ବତ ଶିଖରୁ ଘଞ୍ଚ ବନାନୀରୁ କୁଳୁ କୁଳୁ ନିନାଦିନୀ ଝରଣା କୂଳରୁ। ବିକଟାଳ ଆଁ କରି ସର୍ବଗ୍ରାସୀ ଲୋଭ, ବିକଟାଳ ଆଁ କରି ସର୍ବଗ୍ରାସୀ ଲୋଭ, ବିଶ୍ୱ ବ୍ରହ୍ମାଣ୍ଡର ଏହି ବିଚିତ୍ର ସୃଷ୍ଟି। ଆକାଶ ପବନ ପାଣି ପରିବେଶ ବିଷମୟ କରିବାକୁ ବିକଳ ପ୍ରୟାସ। ଆକାଶ ପବନ ପାଣି ପରିବେଶ ବିଷମୟ କରିବାକୁ ବିକଳ ପ୍ରୟାସ। କାର୍ଯ୍ୟ କାରଣ ସମ୍ପର୍କରେ ସବୁକିଛି ମଣିଷର ଭୋଗ୍ୟ, କାର୍ଯ୍ୟ କାରଣ ସମ୍ପର୍କରେ ମଣିଷର ସବୁକିଛି ଭୋଗ୍ୟ। ଜାଣି ଅଜଣାରେ ନିଜ ହାତେ ଗାତ ଖୋଳେ, ଜାଣି ଅଜଣାରେ ନିଜ ହାତେ ଗାତ ଖୋଳେ। ଭୋଗ ବିଳାସର ଦ୍ୱାହିରେ ସୃଷ୍ଟି ହୁଏ ଛାରଖାର, ଭୋଗ ବିଳାସର ଦ୍ୱାହିରେ ସୃଷ୍ଟି ହୁଏ ଛାରଖାର। ସମାଜକୁ ଶୈତାନ ଶେଷ କରେ ନାହିଁ, ସମାଜକୁ ଶୈତାନ ଶେଷ କରେ ନାହିଁ। ଶେଷ ହୁଏ ସମଝଦାରର ନୀରବତାରେ, ଶେଷ ହୁଏ ସମଝଦାରର ନୀରବତାରେ। ବାରମ୍ବାର ବସୁଧା ସହିଛି ମରଣ ଯନ୍ତ୍ରଣା, ତା ବୁକୁର ଅମାନିଆ ସ୍ୱାର୍ଥନେଶୀ ଲୋକ ପାଇଁ। ବାରମ୍ବାର ବସୁଧା ସହିଛି ମରଣ ଯନ୍ତ୍ରଣା, ତା ବୁକୁର ଅମାନିଆ ସ୍ୱାର୍ଥନେଶୀ ଲୋକ ପାଇଁ। କରୋନା କାଳ ପରି ଆଶା ଅଛି ପୁଣି ଗଜୁରିବ ସୁଖ ଓ ସମ୍ପତ୍ତି, କରୋନା କାଳ ପରି ଆଶା ଅଛି ପୁଣି ଗଜୁରିବ ସୁଖ ଓ ସମ୍ପତ୍ତି। ନୂଆ ସର୍ଜନାରେ ହସିବ ଅବନି, ନୂଆ ସର୍ଜନାରେ ହସିବ ଅବନି। ବଞ୍ଚି ରହିଛି ରହିଥିବ, ବଞ୍ଚି ରହିଛି ରହିଥିବ ଥିବା ଯାଏ ଅନନ୍ତ ଶୂନ୍ୟତା। ସବୁଜ ସୁନ୍ଦର ଏ ଧରା, ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ସବୁ ମନୋରମ, ସବୁ ମନୋରମ। ଏ ପୃଥିବୀ ମରିବନି, ସମୟ ଲଗାଇଦେବ ଅଜର ମଲମ। ଏ ପୃଥିବୀ ମରିବନି, ସମୟ ଲଗାଇଦେବ ଅଜର ମଲମ। ପୂର୍ଣ୍ଣଗର୍ଭା ଧରିତ୍ରୀ ସେ, ପୂର୍ଣ୍ଣଗର୍ଭା ଧରିତ୍ରୀ ସେ, ତା ଦେହରୁ ସୃଷ୍ଟି କରେ ସବୁକାଳେ ନୂଆ ନୂଆ। ଗଛ ବୃଛ ଜୀବଜନ୍ତୁ ପଶୁପକ୍ଷୀ କୀଟରୁ ବ୍ରହ୍ମାଣ୍ଡ, ତା ଦେହରୁ ସୃଷ୍ଟି କରେ ସବୁକାଳେ ନୂଆ ନୂଆ। ଗଛ ବୃଛ ଜୀବଜନ୍ତୁ ପଶୁପକ୍ଷୀ କୀଟରୁ ବ୍ରହ୍ମାଣ୍ଡ। ଋତୁଚକ୍ର ପରି ଆପ୍ ତେଜ ବାୟୁ ଆକାଶ, ଋତୁଚକ୍ର ପରି ଆପ୍ ତେଜ ବାୟୁ ଆକାଶ। ପୃଥିବୀର ଜୀବନ ଚକ୍ର ଘୁରୁଛି ଘୁରୁଥିବ ଅନନ୍ତ କାଳ ଯାଏ, ପୃଥିବୀର ଜୀବନ ଚକ୍ର ଘୁରୁଛି ଘୁରୁଥିବ ଅନନ୍ତ କାଳ ଯାଏ। ଆମ ଥିବା ନଥିବାରେ କିଛି ଯାଏ ଆସେ ନାହିଁ, ଆମ ଥିବା ନଥିବାରେ କିଛି ଯାଏ ଆସେ ନାହିଁ, କିଛି ଯାଏ ଆସେ ନାହିଁ, କିଛି ଯାଏ ଆସେ ନାହିଁ। ଧନ୍ୟବାଦ।